ଆଜ୍ଞା ପୁରା ଗୋଟେ ପୁରା ଚିକି ଚିକି ଆଗ ପୁରା ହେଇଯିବା ସ୍କୁଲ ଏବେ କରୁନାହାନ୍ତି ସରକାର ଆଦର୍ଶ ଆଦର୍ଶ ସ୍କୁଲ ହେଇଯିବା କି ଖୁସି ବିଶ୍ୱାସ କର ଭଦ୍ରକର ସବୁ ଲୋକମାନେ ଆଜ୍ଞା ପୁରା ଖୁସି କ'ଣ ଭାଇ ତାଙ୍କର ପିଲାମାନେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବେ କେଡ଼େ ବଡ଼ କଥା ମାତ୍ର ଆଉ ଏବେ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ସାଠ ପଢ଼ା ହେଉନଥିଲା ସବୁ ସ୍କୁଲରେ ଏବେ ସବୁ ସରକାର ଆସିକି ପୁରା ସବୁ ଟାଇଟ୍ କରିଦେଇଛନ୍ତି ଚିକିକିଆ ସ୍କୁଲ କରିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବାକୁ ଲୋକମାନେ ପିଲାମାନେ ଆଗ୍ରହ କରିବେ ପ୍ୟାରେଣ୍ଟସ୍ମାନେ ଆଉ ନେଇକି ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବେନି ମାତ୍ର ପୁରା ଖୁସି କେତେ 5 କୋଟିରୁ ଅଧିକା ଟଙ୍କା ସେ ସ୍କୁଲରେ ଖର୍ଚ୍ଚ ହୋଇଯିବ ଆଉ ଏତେ ଟଙ୍କା ଖର୍ଚ୍ଚ ହୋଇଛି ଆଉ ଆମେ ଟିକେ ଯାଇ ଦେଖିବାନି ଟିକେ ଦେଖିଦେଇ ଆସିବା ଉଦ୍ଘାଟନ ହେଇନି ଏପର୍ଯ୍ୟନ୍ତ ଚାଲୁନାହାନ୍ତି ଦେଖିଦେଇ ଆସିବା ଆମେ ଆଗ ଦେଖିଦେଲେ ତ ସେଇଟା ତ ଉଦ୍ଘାଟନ ଆଉ ନାଇ ଇଏ ଚାଲୁନାହାନ୍ତି କେଡ଼େ ସୁନ୍ଦର ଚିକି ଚିକିଆ ସ୍କୁଲ ହେଇଛି ଆମ ଗାଁରେ ମାତ୍ର ଏମିତିଆ ସ୍କୁଲ ହେଇଥାନ୍ତା ଯଦି ମୁଁ ହେଲେ ଆଉ ଥରେ ସେଇଠି ପଢ଼ିଥାନ୍ତି ହଉ ଛାଡ଼ ଆମ ଗାଁରେ ତ ହେଇନି ଆଉ ଛାଡ଼ ଭାଇ ତମେ ଭାଗ୍ୟବାନ ଲୋକ ତମ ଗାଁରେ ଏତେ ବଡ଼ ସ୍କୁଲ ହେଇଛି ଆମ ଗାଁରେ ଏତିକି ବଡ଼ କଲେଜ ବି ନାହିଁ ଆଉ ଭିତରକୁ ଯାଇ ଟିକେ ଦେଖିବା ପାଖକୁ ଗଲ ଆରେ ଭାଇ ରେ ଆରେ 5 କୋଟିରୁ ଅଧିକା ଖର୍ଚ୍ଚ କରିଛ ସେଠି ଫିତା କଟା ହେଇନି ଏଠି କାନ୍ଥ ଫାଟିଗଲାଣି କେଡ଼େ କଥା ବା ଏଇ ସ୍କୁଲ କିଏ ବନେଇଛନ୍ତି ବୋଧେ ତାଙ୍କ ନଗ ଫୁଲ ଖାଇଛନ୍ତି ଆଗ ଚିକି ଚିକି କରି ଭିତର ଫମ୍ପା କରିଦେଇଛନ୍ତି ମାନେ ଯେମିତି ସେଟା କ'ଣ କହୁଛନ୍ତି ଦେଖା ସୁନ୍ଦର କଖାରୁ ବଢି ହେଲେ କ'ଣ କାମକୁ ଆକା ନୁହଁ ଛି ଛି ହେ ଭାଇରେ ଚିକି ଚିକିଆ ଦେଖେଇକି ଭିତର ଫଟା ସେ ଗାଁ ଲୋକ ଯୋଉ ଥୁ ଥୁ ଛି ଛି କହୁଛନ୍ତି ଶୁଣିବେ ଯଦି କାନର ହାତ ଦେବେ ଶୁଣିବେ ଚାଲୁନାହାନ୍ତି ଶୁଣିବେ କା ସହିତ ମଧୁସୂଦନ ଚନ୍ଦ୍ରିକା ଅଛି କୋଟି କୋଟି ଟଙ୍କାର ଲକ୍ଷ ଲକ୍ଷ ଟଙ୍କାର କାମ ହେଉଛି 5.48 ଲକ୍ଷ ଟଙ୍କାର କାମ ସେଇଟା ହେଇଛି ତ କାମ କେଉଁ ଧରଣର କାମ ହେଇଛି ତାକୁ ତଦାରଖ କରିବା କଥା ପ୍ରଥମ କରି କେନ୍ଦ୍ରୀୟ ଢାଞ୍ଚାରେ ଯେ ବିଦ୍ୟାଳୟ ହେଲା ସମସ୍ତେ ଖୁସି ଥିଲେ ଅଭିଭାବକମାନେ ସମସ୍ତେ ଖୁସି ଥିଲେ ଯେ ଆମର ଗୋଟେ ପିଲା ଯାହା ହଉ ବାସୁଦେବପୁର ପାଇଁ ଏଇଟା ଗୋଟେ ଗୌରବ କଥା ପିଲା ଯାଇକି ବର୍ତ୍ତମାନ ସୁଦ୍ଧା ଆଦର୍ଶ ବିଦ୍ୟାଳୟ ଠିକ୍ସେ ହେଇପାରିନି 2 ବର୍ଷ ହେଲା ଆପଣ କୋଭିଡ଼ ଟାଇମ୍ ବର୍ତ୍ତମାନ ସେ କେଉଁ ସ୍କୁଲର ପାଠ ପଢ଼ାଉଛନ୍ତି ନିଶ୍ଚିତ ଭାବେ ତଦନ୍ତ ହଉ ତଦନ୍ତ ହେଇ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଚପା ତଦନ୍ତ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହା ଉପରେ ବା ଆରେ ବା ସେମାନେ ସରକାରୀ ଲୋକ ସେଇଟା କରିଛନ୍ତି ସେମାନେ ଜାଣିଶୁଣି କରିଛନ୍ତି ପଇସା ଖାଇକି କରିଛନ୍ତି ଆରେ ଭଦ୍ରକରେ ଯୋଉ କଲେ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଏତିକି ଦିନରେ କାମ କରିଦେବେ ବୋଲି ସେ ଟାଇମ୍ରେ ତ ସେମାନେ କରିପାରିଲେନି ଟାଇମ୍ରେ ଫିତା କଟା ହେବା ପୂର୍ବରୁ କାନ୍ଥ କଟା ହେଇଗଲାଣି ମାନେ ସେଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ସେଟା କିଏ ମୁଁ ତ କରିନି ନା ସେଇମାନେ ଯୋଉମାନେ କରୁଥିଲେ ସେମାନେ କରିବେ ଛାଡ଼ନ୍ତୁ ଆଜ୍ଞା ଇଏ ଆହୁରି କେତେ ବାଟ ଏଇନେ କଥା ଯିବ ଏଇଟା ଆରମ୍ଭ ମାତ୍ର କାନ୍ଥ ଫାଟିବା କେତେବେଳେ ଛାତ ଭୁଷୁଡ଼ି ପଡ଼ିବ ଆଜ୍ଞା ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇରମ ବାସୁଦେବପୁର ପିଲାମାନଙ୍କୁ ଶିକ୍ଷା ଦେବା ଗରିବ ଲୋକମାନଙ୍କୁ ଏକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏହା ଏକ ମହାନ ଉଦ୍ଦେଶ୍ୟ ଥିଲା ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ସ୍ୱାଗତ କରୁଛୁ କିନ୍ତୁ ସରକାରୀ କର୍ମଚାରୀମାନଙ୍କର ଅବହେଳା ଏବଂ ଏହା ପ୍ରତି ଉଦାସୀନତା ଯୋଗୁଁ ଆଜି କାର୍ଯ୍ୟକ୍ରମଟା ଠିକ୍ ଭାବରେ ହୋଇପାରିନାହିଁ ଯାହାଫଳରେ ଆମର ପିଲାମାନେ ସଠିକ୍ ଢଙ୍ଗରେ ତାଙ୍କର ପାଠ ପଢ଼ିବା ବା ତାଙ୍କର ପାଠ କାର୍ଯ୍ୟକୁ ସେମାନେ ଠିକ୍ ଭାବରେ କରିପାରୁନାହାନ୍ତି ଯାହା ହଉ ଆଜ୍ଞା ଆପଣ ସିନା ନିରୀହ ଲୋକ ଆପଣ ସରକାରଙ୍କୁ ଏତେ ବଢ଼ିଆ ଉପାଧି ଦେଇଛନ୍ତି ସ୍ୱାଗତ କରୁଛନ୍ତି ହେଲେ ଯୋଉ ପଇସା ଖାଇଛନ୍ତି ଆପଣ ଯୋଉ କହୁଛନ୍ତି ତଦନ୍ତ କରିବେ କିଏ କରିବ ହେଲେ ସେଟା କିଏ କରିବ ମାତ୍ର ସେଇଟା ମୁଁ ଜାଣିନି କିନ୍ତୁ ସବୁ ବୁଲିବାଲେ ସେ ସରକାରଙ୍କ ପାଖକୁ ହିଁ ଯିବ ଦେଖାଯାଉ ଆଗକୁ ସରକାର କି ତଦନ୍ତ କରୁଛନ୍ତି ଏବେ ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ ଏଇଟା ଗୋଟେ ଅତି ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା ପିଲାମାନଙ୍କର ଭବିଷ୍ୟତକୁ ନେଇକି ଖେଳିବା ଭଳିଆ ଗୋଟେ କଥା ହେଇଛି ଏବଂ ସେଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା ଦରକାର ଆଜ୍ଞା
এই স্কুলটা 2019 মার্চ রে আরম্ভ হলা মাত্র 2020 জুন রে সরিয়ে কথা হেলে আজ পর্যন্ত আকা সরুনি আইয়া সরিব কি গোটে মাস রে গোটে কান্ত ফাটি যো সেড চূর্ণ লগা এই মাস আউ উদ্ঘাটন হই পারিনি পুনি নেক্সট মাস ল্যাটিন ভুসুড়ি পড়িও সেটারে সব প্লেট পড়িও সে মাস রে হই পারিনি মতে লাগে কো মাস রে বি হই পারিনি এ প্রশ্ন কাটুছে ইমিতে তো পিলা মানঙ্কর পাঠ পড়িয়ে রে কোভিড রে যো অবস্থা হেলানি আউ খালি মিছ এ যো ডিঙ্গুরা পিটিকি এ যো বড় বড় স্কুল বনে দেও দেখিলা ভিতর পম্পা মহকাল ফলবা জানিমানন্দি সিমিতি অবস্থা হউ দেখা যাও সরকারে কেতে তদন্ত করুছতি 5 কোটি রু অধিকা টঙ্কা এডি খরচ হইছি এডি পিল্লাঙ্ক ভবিষ্যতর কথা পিল্লামানক পাঠপড়ার কথা গাঁ লোকমানকর আস্থা ও বিশ্বাসর কথা দেখা যাও সরকারে কেতে নজর পকাউছন্তি হেলে ইমিতি কিছি কথা যদি আপনমানক পাখরে আছে তাহলে মাত্র নিজর ফোনটা পুরা ধড়াকি উঠেগি গোটে ভিডিওটে করদেগি মাত্র মোর হোয়াটসঅ্যাপ নম্বরে সেন্ড কর দিওন্দু মোর হোয়াটসঅ্যাপ নম্বর হচ্ছে 8093954141 আপনকর ভিডিও অপেক্ষা রইলি সে পর্যন্ত আজ্ঞা নিজে হসন্তু অন্যকু হসন্তু সমস্তঙ্ক হসর কারণ বনন্তু হসিলে আজ্ঞা বিলকুল টেক্স পড়নি টিকে হসি দিওন্তু রইলি নমস্কার।